ସାଙ୍ଗମାନେ ଆସନ୍ତୁ ଆଜି ଆମେ ଜାଣିବା ଉତ୍ତମ ସ୍ତ୍ରୀଙ୍କ ବିଚାର ଏବଂ ଉତ୍ତମ ସ୍ତ୍ରୀଙ୍କ ଲକ୍ଷଣ କ'ଣ କ'ଣ ହୋଇଥାଏ। ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, ହଜାରେ ଅଭାବ ଭିତରେ ରହିଥିଲେ ବି ସେ ଭାଙ୍ଗି ପଡ଼େନି। କାହିଁକି ଜାଣିଛନ୍ତି? ଯଦି ସ୍ୱାମୀ ଭଲ ହୋଇଥାଏ ତାହେଲେ ସ୍ତ୍ରୀଟି ଆଉ କିଛି ଚାହିଁନଥାଏ। ସବୁ ଦୁଃଖ କଷ୍ଟକୁ ହସି ହସି ଖୁସିରେ ଆପଣାଇ ନିଏ। ନମ୍ବର 2, ଯେଉଁ ନାରୀ ପତିବ୍ରତା ହୋଇଥାଏ ଓ ପତିର ସୁଗୁଣ ଗାନ କରୁଥାଏ। ନମ୍ବର 3, ଯେଉଁ ନାରୀ ପତିର ମନ କଥାକୁ ବୁଝିପାରେ ଓ ପତିର କଥା ଅନୁସାରେ ପରିଚାଳିତ ହୋଇଥାଏ। ନମ୍ବର 4, ଯେଉଁ ନାରୀ ଶାଶୁ ଶ୍ୱଶୁର ସ୍ୱାମୀ ଓ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉପଯୁକ୍ତ ସେବା କରିଥାଏ। ନମ୍ବର 5, ଯେଉଁ ନାରୀ ସ୍ୱାମୀ ଖାଇସାରିବା ପରେ ଖାଇଥାଏ ଓ ସ୍ୱାମୀଙ୍କ ଚଲାବାଟକୁ ଚାହିଁ ବସିଥାଏ। ନମ୍ବର 6, ଯେଉଁ ସ୍ତ୍ରୀ ସ୍ୱାମୀ ସହିତ ସର୍ବଦା ମିଠା କଥାବାର୍ତ୍ତା ଓ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନିଏ। ନମ୍ବର 7, ସର୍ବଦା ସ୍ୱାମୀ ଦୁଃଖରେ ଦୁଃଖୀ ଓ ସୁଖରେ ସୁଖୀ ହୁଏ। ନମ୍ବର 8, ଯେଉଁ ନାରୀ ଘର କଥା ବାହାରେ ପ୍ରକାଶ କରେ ନାହିଁ। ନମ୍ବର 9, ନାରୀ ହେଉଛି ଜୀବନର ପ୍ରଥମ ଶିକ୍ଷକ। ନମ୍ବର 10, ନାରୀ ବିନା କହିବାରେ ବି ମନକୁ ବୁଝୁଥିବା ପ୍ରଥମ ବନ୍ଧୁ। ନମ୍ବର 11, ନାରୀ ହେଉଛି ନିଃସ୍ୱାର୍ଥପର ଭାବରେ ନିଜକୁ ତ୍ୟାଗ କରୁଥିବା ପ୍ରଥମ ମହିଳା। ନମ୍ବର 12, ନାରୀ ଆଶୀର୍ବାଦ ଦେଉଥିବା ପ୍ରଥମ ଈଶ୍ୱର। ନମ୍ବର 13, ନାରୀ ଆମକୁ ଏ ପୃଥିବୀର ଆଲୋକ ଦେଖାଇଥିବା ପ୍ରଥମ ସ୍ରଷ୍ଟା। ସେ ନାରୀ ମା ହୋଇପାରେ, ସ୍ତ୍ରୀ ମଧ୍ୟ ହୋଇପାରେ। ତେଣୁକରି ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ସମ୍ମାନ କରନ୍ତୁ ଏବଂ ତାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।